ଦର୍ଶକ ବନ୍ଧୁ, ଭାରତ ସଂସ୍କୃତି ଓ ପରମ୍ପରାର ଦେଶ ଅଟେ। ଏଠାରେ କୌଣସି ବି କାମ ବିନା ପୂଜା ପାଠରେ ପୂରଣ ହୋଇନଥାଏ। ସେଥିପାଇଁ ଏଠାରେ ଅନ୍ଧବିଶ୍ୱାସ ସହଜରେ ଜନ୍ମ ନେଇପାରିଥାଏ। ଭାରତର ଏହି ଧର୍ମ ସଂସ୍କୃତି ସହିତ ଜଡ଼ିତ ହୋଇ ରହିଛି କିଛି ଗୁପ୍ତ ରହସ୍ୟ, ଯାହା ଆପଣଙ୍କୁ ଜଣା ନାହିଁ। ଆଜି ଏହି ବିଷୟରେ କିଛି ଆମେ ଜାଣିବା। ଭାରତରେ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଏମିତି ରହସ୍ୟମୟ ମନ୍ଦିର ରହିଛି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହମ୍ପି ଭାରତର ଏହା ଏକ ରହସ୍ୟମୟ ମନ୍ଦିର, କାରଣ ଏହି ମନ୍ଦିରରେ କେହି ସଙ୍ଗୀତ ବାଦକ ନାହାନ୍ତି, କିନ୍ତୁ ଅଦ୍ଭୁତ ଭାବରେ ଏହି ମନ୍ଦିରରୁ ସଙ୍ଗୀତର ଧ୍ୱନି ଶୁଣିବାକୁ ମିଳୁଛି। ଏହା ୟୁପିରେ ଥିବା ଭଗବାନ ବିଷ୍ଣୁଙ୍କର ଏକ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିରରେ 56ଟି ଖମ୍ବ ରହିଛି। ଏହି 56ଟି ଖମ୍ବ ମଧ୍ୟରୁ ଗୋଟିଏ ଖମ୍ବକୁ ଛୁଇଁବା ଦ୍ୱାରା ଅନ୍ୟ ଖମ୍ବ ଗୁଡ଼ିକରୁ ପୁରା ସଙ୍ଗୀତ ଶୁଣିବାକୁ ମିଳିଥାଏ। ନନ୍ଦୀ ଆନ୍ଧ୍ରପ୍ରଦେଶର ଏକ ଶିବ ମନ୍ଦିରରେ ନନ୍ଦୀଙ୍କର ପ୍ରତିମା ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି। ରହସ୍ୟମୟୀ ଭାବରେ ନନ୍ଦୀଙ୍କ ପ୍ରତିମା ବଢ଼ୁଥିବା ଯୋଗୁଁ ନନ୍ଦୀଙ୍କ ନିକଟରେ ଥିବା କେତୋଟି ସ୍ତମ୍ଭକୁ କାଢ଼ିବାକୁ ପଡ଼ିଥିଲା। ସେଠାକାର ଲୋକେ ନନ୍ଦୀଙ୍କର ବଢ଼ିବା ପ୍ରତିମାକୁ ଦେଖି ଭୟ ପ୍ରକାଶ କରୁଛନ୍ତି, କାରଣ ଏହି ପ୍ରକ୍ରିୟା ଯଦି ସବୁବେଳେ ଜାରି ରହେ, ତାହେଲେ ଦିନେ ମନ୍ଦିର ନିଜର ଭାରସାମ୍ୟ ହରାଇ ବସିବ। ସପ୍ତମ ଦ୍ୱାର ତାମିଲନାଡ଼ୁର ଅନନ୍ତ ପଦ୍ମନାଭ ମନ୍ଦିରରେ ଏକ କୋଠରୀ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଖୋଲିପାରି ନାହାନ୍ତି। ଏହି ରହସ୍ୟମୟୀ ସ୍ଥାନକୁ ସପ୍ତମ ଦ୍ୱାର କୁହାଯାଉଛି। ଶୁଣିବାକୁ ମିଳେ ଯେ ଏହି ଦ୍ୱାର ଅଭିମନ୍ତ୍ରିତ ହୋଇଥିବାରୁ ଜଣେ ସିଦ୍ଧ ସାଧୁ ଏହାକୁ ଗରୁଡ଼ ମନ୍ତ୍ର ଦ୍ୱାରା ଖୋଲିପାରିବେ। କାମାକ୍ଷା ମନ୍ଦିର, ଗୌହାଟୀ। ଏହା 52 ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏଠାରେ ଯୋନି ଆକାରର ଗୋଟିଏ କୁଣ୍ଡ ରହିଛି, ଯେଉଁଥିରୁ ସବୁବେଳେ ପାଣି ବାହାରିଥାଏ। ଏହି ଯୋନି କୁଣ୍ଡରୁ ବର୍ଷର 3 ଦିନ ନିର୍ଦ୍ଦିଷ୍ଟ ସମୟରେ ରକ୍ତସ୍ରାବ ହୋଇଥାଏ ଏବଂ ଏହି 3 ଦିନ ମନ୍ଦିର ପୂରାପୂରି ବନ୍ଦ ରହିଥାଏ। ପ୍ରାଚୀନ କାଳରୁ ଏହି ମନ୍ଦିରର ରକ୍ତ ବାହାରୁଥିବା ରହସ୍ୟ ଲୋକଙ୍କୁ ଆଚମ୍ବିତ କରିଆସୁଛି।